ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶହୀଦ ଭଗତ ସିଂଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଭଗତ ସିଂ 1907 ମସିହା ସେପ୍ଟେମ୍ବର ମାସ 27 ତାରିଖରେ ପଞ୍ଜାବ ରାଜ୍ୟ ଲୟଲପୁର ଜିଲ୍ଲାର ବଙ୍ଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ଦ୍ଦାର କିଶନ ସିଂ ଓ ମାଙ୍କ ନାମ ବିଦ୍ୟାବତୀ ଥିଲା। ପିଲାଦିନୁ ଭଗତ ସିଂ ସ୍ୱାଭିମାନୀ ଥିଲେ। ଅନ୍ୟାୟ ବିରୁଦ୍ଧରେ ସେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ସେମାନେ ଦୁଇ ଭାଇ ଥିଲେ, ଜଗତ ସିଂ ଓ ଭଗତ ସିଂ। ତାଙ୍କୁ 11 ବର୍ଷ ବୟସ ବେଳେ ବଡ଼ ଭାଇ ଜଗତ ସିଂର ହଠାତ୍ ମୃତ୍ୟୁ ହୋଇଥିଲା। ଏଥିରେ ଭଗତ ସିଂ ଭାଙ୍ଗି ପଡ଼ିଥିଲେ। ସେ ତାଙ୍କ ପାଠପଢ଼ା ଠିକ୍ ସମୟରେ ସାରିଥିଲେ। 1926 ମସିହାରେ ଭଗତ ସିଂ ଏଫ୍.ଏ. ପାସ୍ କରିଥିଲେ। ଶିକ୍ଷା ଶେଷରେ ଦେଶ ସେବାରେ ଭଗତ ସିଂ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ତାଙ୍କ ମନ ଦେଶଭକ୍ତିର ଭାବନାରେ ଉଛୁଳୁଥାଏ। ଭାରତ କିପରି ସ୍ୱାଧୀନତା ଲାଭ କରିବ, ଖାଲି ଏହି କଥା ଭାବୁଥାନ୍ତି। ସେ ଥିଲେ ଶିଖ୍ ଯୁବକ, ତେଣୁ କଠୋରପନ୍ଥୀ ନୀତିକୁ ସେ ପସନ୍ଦ କରୁଥିଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ସବୁବେଳେ ବିଦ୍ରୋହ ଓ ଆନ୍ଦୋଳନରେ ଭାଗ ନେଇ ଭଗତ ସିଂ ଖୁସି ରହୁଥିଲେ। ଇଂରେଜମାନଙ୍କର ଭାରତୀୟଙ୍କ ଉପରେ ଅତ୍ୟାଚାର ତାଙ୍କୁ ଜମା ଭଲ ଲାଗୁନଥିଲା। ଖୁନ୍ କା ବଦଲା ଖୁନ୍, ଅର୍ଥାତ୍ ରକ୍ତ ବଦଳରେ ରକ୍ତ, ଏହା ତାଙ୍କର ନୀତି ଥିଲା। ସେ ଦେଶଭକ୍ତି ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ଥିଲେ। ଇଂରେଜ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ସେ ଘୋର ବିରୋଧ କରୁଥିଲେ। ଇଂରେଜମାନେ କିପରି ଦେଶ ଛାଡ଼ି ପଳେଇବେ, ତାହାର ବ୍ୟବସ୍ଥା ମଧ୍ୟ କରୁଥିଲେ। ସେ ଇଂରେଜମାନଙ୍କ ବିରୁଦ୍ଧରେ ବିଭିନ୍ନ ଆନ୍ଦୋଳନ କରି ଜେଲ୍ ଯାଇଥିଲେ। ଶେଷରେ 1928 ମସିହା ଡିସେମ୍ବର 27 ତାରିଖରେ ପଞ୍ଜାବ ରାଜ୍ୟ ସଚିବାଳୟ ସମ୍ମୁଖରେ ଏକ ଗୋରା ଅଫିସରଙ୍କୁ ଏବଂ ଏକ ଗୋରା କନେଷ୍ଟବଳଙ୍କୁ ହତ୍ୟା ଅପରାଧରେ ଇଂରେଜ ପୋଲିସ ତାଙ୍କୁ ବହୁତ ଖୋଜି ଶେଷରେ ଗିରଫ କରି ମକଦ୍ଦମା କରିଥିଲେ। ମକଦ୍ଦମାରେ ଭଗତ ସିଂଙ୍କୁ ଫାଶୀଦଣ୍ଡ ହୁକୁମ ହୋଇଥିଲା। 1931 ମସିହା ମାର୍ଚ୍ଚ ମାସ 23 ତାରିଖରେ ତାଙ୍କୁ ଫାଶୀଦଣ୍ଡ ଦିଆଯାଇଥିଲା। ସେତେବେଳକୁ ଭଗତ ସିଂଙ୍କ ବୟସ ମାତ୍ର 23 ବର୍ଷ 5 ମାସ 27 ଦିନ ହୋଇଥିଲା। ଭଗତ ସିଂ ମରି ମଧ୍ୟ ଆଜି ଅମର ହୋଇ ରହିଛନ୍ତି। ତାଙ୍କର ଆଦର୍ଶ ଆତ୍ମବଳୀର ପଟାନ୍ତର ନାହିଁ। ଏହା ଥିଲା ଶହୀଦ ଭଗତ ସିଂଙ୍କର ସଂକ୍ଷିପ୍ତ ଜୀବନୀ। ଏମିତି ଜୀବନୀ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ ଓଡ଼ିଆ ପୁଅ। ଧନ୍ୟବାଦ।